गुरुवार मार्गशीर मस गुरुवार देख किमती झोटी पकाउ कि झोटी जानी आम लिपि बहुत बढ़िया झोटी जानी कि देह भल रोनी से झोटी पकई पारे मु तो झोटी ना गंध ही जानी केमी झोटी पका जानी सत कह सब जानी रंधा बड़ा जानी घर कम जानी बासन आजी जानी सब जानी कि झोटी टी मो सहित मो पाख को देना भगवान कथा कहते सब गुण भल थे गोटे गुण न था यही झोटी पका गुण टी मोर ना देख से तार केमती झोटी पकाउ देख भल कि पकाल माँ आमर संध्या बेल को झोटी पड़जी सका पी गोबर पा चार दिजाव गोबर पा दे पवित्र करापर पूजा आरंभ हो सब देखेबी एटा शेष गुरुवार तो मुझे सब देखेबी तुम मान गुरुवार कहीं देखना माँ गुरुवार कहीं करूना करी रे धन मान समय हो माँ मैने निश्चय करी सब देखेबी कल सका हाँ देख सत पाने केमी से झोटी पकाचर झोटी भी मुझे तुमको सुटिंग कर देखेदेवि है ए देख पाने वर्तमान संध्या 7:30 हो ठाकुर घरे आम झोटी पड़ू मत तो झोटी आसे नहीं खाली छाटटा मुझे रे माँ मैने देख भल छाटटा केवल छाटटा मुझे यही छाट मुझे बास हाँ किसी जानी मुझे खटुड़ी बस वो जो जगार से जगार से झोटी पकाच आ घर बहु मैने झोटी पका पूजा करती कि आम घर बोहूटी पूजा कर जानी हालिया हो कांदी पकेबो आम गुरुवार जो बाहाघर भाया गुरुवार हुए आमर बहुत बड़ आकार हुए चारिपाड़ी जाक बहुत बड़ आकार हुए एवं तीन पाड़ी में उद्यापन करेतु मु बम्बे जी तो आज माण बसई दूची काली तेरे देख पाने मो बर्तमान तीन टा राति वृंदावती को मुसी पूजा कली गाधुआ पाधा सरला वृंदावती आसी पूजा कली प्रथम वृंदावती प्रथम बाट पूजा हाँ तापर वृंदावती पूजा हाँ मुझ बाट को जाऊनी कहीं तीन टा राति से बाट को मुझे जाऊनी बाट पूजाटा सेमती वृंदावती पूजा जमी बाट पूजा ठीक सेमती तारे देख पिला माने वर्तमान सब रेडी करी की रखी रखी सारापर मु वर्तमान माण बसा आरंभ करी देख ठाकुर जिनस पत्र सब ये अच्छे देख पिला माने गहना पत्र पिंधि सुना गहना पिंधि माँ बसी चंती
ମାଆଙ୍କୁ ଦର୍ଶନ କର, ମାଆଙ୍କୁ ଡାକ ବନ୍ଦନା ମାଆ, ଯେମିତି ଜୀବନ ସାରା ଭଲରେ ଥାଉ। ତମେମାନେ ସବୁ ଡାକିଲେ ମୁଁ ନିଶ୍ଚୟ ଭଲରେ ଥିବି, ମୋର ଘର ସଂସାର ସୁଖମୟ ହଉ। ସବୁବେଳେ ପିଲାମାନେ ମାଆଙ୍କୁ ଡାକ। ଦେଖ ବର୍ତ୍ତମାନ ବାଜିଛି 5:30, 5:30ରେ ମୋର ସବୁ କାର୍ଯ୍ୟକ୍ରମ ସରିଲା। ପିଲାମାନେ ମାଣବସା ଗୁରୁବାର ସରିଗଲା, ମୋର ମାଣ ବସେଇ ଦେଇଛି, ସେଟା ବି ତମେମାନେ ଦେଖିଲ। ପିଠାପଣା ମୁଁ ବେଶୀ କରିପାରିଲିନି, ଯେତିକି ପିଠା ମୁଁ କରି ଠାକୁରଙ୍କୁ ଦେଇଦେଇଛି, ଅବଶିଷ୍ଟ ପିଠା ଯାହା ଅଛି ମୁଁ ତମମାନଙ୍କୁ ଦେଖାଉଛି, ସେ ପିଠା ବି ମୁଁ ତମକୁ ଦେଖେଇବି। 4:30 ବାଜିଗଲାଣି, ଏତକ ସରିଲା। ଏଇଟା ହେଉଛି ମାଆଙ୍କର ଶଙ୍କୁଡ଼ି ଭୋଗ। ସବୁ 10-10 ପିଠା ଦିଆ ହୁଏ, ଲାଗିକି ଆସିଛି ପିଠା। ଇଏ ହେଉଛି ବାଳୁତ ଭୋଗ, ସମସ୍ତେ ଖାଇସାରିଲେଣି, ଅଧା ଅଛି। ଏତକ ସବୁ ମାଆଙ୍କ ପାଖରେ ଲାଗିଛି। ତାହେଲେ ଯିବା, ମଣ୍ଡା ପିଠା କେମିତି କରିବି ମୁଁ, କାକରା କେମିତି କରିବି, ବରା କେମିତି କରିବି, ସବୁ ତମକୁ ମୁଁ ଦେଖେଇଦେବି। ତାହେଲେ ରହୁଛି ଧନମାନେ, ତମେ ମୋର ଚ୍ୟାନେଲକୁ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବ। ରହିଲି, ଦେଖ ପିଲାମାନେ, ଠାକୁରଙ୍କ ପାଖରେ ଲାଗିବ ସୁଜି ମଣ୍ଡା। ମୁଁ ସୁଜି ମଣ୍ଡା ଏତିକି କରିଛି, ଆଉ ଗୋଟେ କରିକି ଦେଖେଇ ଦେଉଛି। ଦେଖ, ହେ ଦେଖ, ବନ୍ଦନା ମା କେମିତି ଗୋଟେ କୁଣ୍ଡ ତିଆରି କରିଦେଲା, ଦେଖିଲ ତ? ଏ କୁଣ୍ଡ ଭିତରେ ମେଞ୍ଚାଟେ ପୁର ଦେବ, ବାସ୍ ଅଳ୍ପ ନାହିଁ, ଗଦାଟେ ପୁର ଦେଇକି ତାକୁ କ'ଣ କରିବ, ପାଣି ହାତ ଟିକେ ହେଇଯିବ, ହେଇକି ତାକୁ ହେ ଦେଖୁଛ ତ ପିଲାମାନେ ମଣ୍ଡା ପିଠା କେମିତି ହେଇଯାଉଛି। ହଁ, ଏମିତି ମଣ୍ଡା କରିବ ନା ବନ୍ଦନା ମା ଭଳିଆ ଆଉ। ହେ ଏତିକି ମଣ୍ଡା ହେଇଛି, କାକରା କରିବି, ଏଇଟାକୁ ମଣ୍ଡା କରିବ, କାକରା କଲେ ଏମିତି ଜାକିଦେବ, ହେଲା? ଏମିତି ଜାକିଦେଲ, ବାସ୍ କାକରା ବି ଲାଗିବ, ମଣ୍ଡା ବି ଲାଗିବ, ସବୁ କଥା ଲାଗିବ। ଏଠି ଚାଲିଛି ବର୍ତ୍ତମାନ, ଏଇଟା ହେଇଗଲାଣି। ସବୁବେଳେ କ'ଣ କରିବ ପିଲାମାନେ, ଯଦି ପିଠା ଛାଣ କି ପୁରୀ ଛାଣ, ଯାହା ଛାଣିବ, ତେଲ ଟିକେ ସେ ତାରି ଉପରେ ଟିକେ ଟିକେ ଦେଇଦେବ। କାହିଁକି ଦେବ ସେଇଟା ପଚାରିବ, ମୁଁ ତାର ଆନ୍ସର୍ ଦେବି, ଏବେ ଦେବିନି ଆନ୍ସର୍। ମା, ପିଠା ଉପରେ ତେଲ କାହିଁକି ଦିଆହେବ, ପୁରୀ ଉପରେ କାହିଁକି ତେଲ ଦିଆହେବ, ଏଇଟା ମୋତେ ପଚାରିଲେ ମୁଁ ତାର ଆନ୍ସର୍ ଦେବି, ଏବେ ଦେବିନି। ଏଇଟା ହିସାବ ଦେଖ ପିଲାମାନେ, କାକରା ପିଠା ହେଉଛି ସେଇ ସୁଜି ମଣ୍ଡା କରିଦେବ, ମଣ୍ଡା କରିକି ତାକୁ ଟିକେ ଚେପକା କରିଦେବ, ଚେପକା ହେଇଗଲେ ଏଇଟା କାକରା ପିଠା ହେଇଗଲା। କଷ୍ଟ ନାହିଁ କିଛି, ସବୁ ଇଜି। ତାପରେ ଟିକେ ଟିକେ ତେଲ ଦେବ। ଆଉ ଥରେ କହିଦେଉଛି ପିଲାମାନେ, ତେଲ କାହିଁକି ଦେଲେ ବନ୍ଦନା ମା ମୋତେ ପଚାରିଲେ ମୁଁ ତାର ଆନ୍ସର୍ ଦେବି, ତା ପୂର୍ବରୁ ଦେବିନି, ଏମିତି ଟିକେ ଟିକେ ତାପରେ ତେଲ ଦେଇଦେବ। ବର୍ତ୍ତମାନ ଆମେ କ'ଣ କରିବା, ସିଝା ମଣ୍ଡା। ସିଝା ମଣ୍ଡା ପାଇଁ ମୁଁ ଗୋଟେ କରିଦେଇଛି, ଆଉ ଦେଖାଉଛି। ଚାଉଳକୁ ଭଲ ଭାବରେ ଆଣ କରିଦେଇଛି, ସେଇଟା ତ ତମେମାନେ ଜାଣିଥିବ କେମିତି ଆଣ କରନ୍ତି। ଆଣ କରିସାରିଲା ପରେ ଚାଉଳ ଗୁଣ୍ଡକୁ, ଆଣଟାକୁ ଭଲ ଭାବରେ ଥଣ୍ଡା ହେଲା ପରେ ଟିକେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ଦେବ। ଚକଟି ଦେଲା ପରେ ଏମିତି ଗୋଲ ଗୋଲ କରିବ, ଗୋଲ ଗୋଲ କରି ବାସ୍, ଏଇ ଦେଖ ସାଙ୍ଗେ ସାଙ୍ଗେ ଗୋଟେ ଫୁଲକୁଣ୍ଡ ହେଇଗଲା। ହେଇଗଲା ନା ନାହିଁ ଫୁଲକୁଣ୍ଡ? ଏଇଠି ଯଦି ତୁମେ ଗୋଲାପ ଗଛ ପୋତିଦେବ, ସାଇକି ଉଠିଯିବ ଗୋଲାପ ଗଛ। ଏତିକି ନଡ଼ିଆ ପୁର ଦେବ, ପୁର ଟିକେ ଏଇଠି ବି ଅଧିକ ଅଧିକ ଦେବ, କଞ୍ଜୁସି କରିବନି। ନଡ଼ିଆ 2-3 ଏକାଥରେ କରିଦେବ, କରିଦେଇକି ତ ଟିକେ ପାଣି ଦେଇଦେବ, ଚାରିଆଡ଼େ ପାଣି ଦେଇକି ବାସ୍ ହେଲା ନା ପିଲାମାନେ ମଣ୍ଡା ପିଠା। ଏମିତିକି ତାକୁ ବନ୍ଦ କରିଦେବ, ବନ୍ଦ କରିଦେଇକି ଇଟିଲି ଛାଞ୍ଚରେ ତାକୁ ସିଝେଇଦେବ। ସିଝେଇଲା ପରେ ହେଇଗଲା ଆମର ଚାଉଳ ମଣ୍ଡା, ସିଝା ମଣ୍ଡା, ଚାଉଳ ସିଝା ମଣ୍ଡା। ଦେଖୁଛ ବଡ଼ ବଡ଼ କରିଦେବ, ଝାମେଲା କରିବନି। ଏଇ କାକରା ପିଠା ଆମର ହେଇଗଲା, ବର୍ତ୍ତମାନ କ'ଣ କରିବା, କାକରାକୁ ଆମେ ନେ ଆମେ ଯେଉଁ ଚାଉଳ ମଣ୍ଡା ପାଇଁ ଯେଉଁ ଆଣ ମୁଁ କରିଥିଲି, କରିକି ସିଝେଇବାକୁ ଯାଉଥିଲି, ତାକୁ କ'ଣ କରିବା, ଯଦି ଛାଣିକି ଖାଇବାକୁ ଇଚ୍ଛା କରିବ ତାହେଲେ ଏମିତି ତେଲରେ ପକେଇଦେବା, ପକେଇଦେଇ ସୁଜି ମଣ୍ଡା ଯେମିତି ଛଣା ହେଉଥିଲା ଜାଳ ସିମ୍ କରିଦେବ, କାହିଁକିନା ଚାଉଳ ମଣ୍ଡା ଭିତରେ ଟିକେ ସିଝିବ, ଜାଳ ସିମ୍ କରି ତା ଭିତରେ ଏମିତି ଛାଡ଼ିଦେବା। ଛାଡ଼ିଲା ପରେ ମୁଁ ଦେଖେଇବି ଆଉ କ'ଣ।
ए देख पिला माने एटा होची चावल चावल रो मुंडा चावल टा को ये करी छाणी के देखैली एटा होची सुजी काकरा एटा होची सुजी मुंडा एटा होची सिझा पिठा देखिलो तो पिला माने वंदना मा केमिति लक्ष्मी ठाकुरानी को कोन कोन सब खाइबा को दोचंती देखु छ त तमे माने सेमती करिवो लक्ष्मी को डाकिवो खाइबा को दबो ताहरे जाई लक्ष्मी तम डाको सुनिबे देखो मु केमिति गढ़िली केमिति कली तमे मन तो सब देखिलो नहीं जा ताको ठाकुर घर को नहीं जा अपन पूजा करिया आरंभ करिया।